भाई तू सब जानिଛୁ ମୁଁ କେମିତି କୋଉ ପରିସ୍ଥିତିରେ ପଡ଼ି ମ୍ୟାରେଜ କଲି ମତେ ବିଶ୍ୱାସ କର ଭାଇ ସେଦିନ ମୁଁ କାହିଁକି ଏମିତି ଗୋଟେ ଅମଣିଷ ପାଲଟି ଗଲି ମୁଁ ନିଜେ ବି ଜାଣିନି ଆଉ ସେଦିନର କଥା ମନେ ପଡ଼ିଗଲେ ମୁଁ ନିଜକୁ କ୍ଷମା ବି କରିପାରୁନି। ଆରେ ସେଥିପାଇଁ ମନ ଦୁଃଖ କରୁନି ରେ ଯେତେବେଳେ ଯାହା ହେବାର ଥିବ ତାକୁ କେହି ଅଟକେଇ ପାରିବେନି ଆଉ ଅତୀତକୁ ମନେ ପକାଇ ଭବିଷ୍ୟତକୁ ଅନ୍ଧାର କରିବାଟା ଠିକ୍ ନୁହଁ। ଏଇ ତ ଆସିଲେଣି खुशी ये हेले मो बड़ भाई खाली बड़ भाई नुह सांग साथी बंधु सब किछि एमिति कि आमे दुहे एकाठी खाऊ एकाठी खेलू एकाठी बसू ଆଉ ଏମିତି କି ଆମେ ଦୁହେଁ ଗୋଟିଏ ସାର୍ପେଣ୍ଟକୁ ମିଶିକି ପିନ୍ଧିଥାଉ କାରଣ ଆମେ ଦୁହେଁ ଯମଜ ମୋ ଜନ୍ମର ଅଧଘଣ୍ଟା ପରେ ଏଇ ଶୁଭମର ଜନ୍ମ ଆମକୁ ଜନ୍ମ ଦେଇ ଆମ ମା ଆରପାରିକୁ ଚାଲିଗଲେ ଆଉ ସେଦିନଠୁ ଏଇ କାକାଙ୍କ କୋଳରେ ବଢ଼ିଛୁ ଆମେ ଆଉ ସବୁ କଥା ଶୁଣି ସାରିବା ପରେ ମୁଁ ଭାବୁଛି ତମେ ମୋ ଭାଇ ବୋଉ ନୁହଁ ମୋ ସାନ ଭଉଣୀ ଆଉ ଆଜି ମୁଁ ଏମିତି ତମକୁ ଏକ ଉପହାର ଦେବି କୌଣସି ଦେଢ଼ଶୁର ତା ଭାଇ ବୋଉକୁ ଦେବା କଥା ନୁହଁ କିନ୍ତୁ ସାନ ଭଉଣୀ ଭାବି ଦେଉଛି କଥା କ'ଣ କି ଭାଇ କିଛି କହିପାରିବେନି ବରଂ ମୁଁ କହୁଛି କାରଣ ମୋତେ ଭାଇ ସବୁ କଥା ଆଗରୁ କହିସାରିଛି। ଭାଇ ତା କଲେଜ ଲାଇଫରେ ଗୋଟେ ଝିଅକୁ ଭଲ ପାଇଥିଲା ଆଉ ସେ ଝିଅ ବି ଭାଇକୁ ବହୁତ ଭଲ ପାଇଥିଲା ଏମିତିକି ବାହା ହେବା ପାଇଁ ନିଷ୍ପତ୍ତି ବି ନେଇ ସାରିଥିଲେ। ହଠାତ୍ କ'ଣ ହେଲା କେଜାଣି ସେ ଝିଅ ଆସି ଭାଇକୁ କହିଲା ଭୁଲି ଯିବା ପାଇଁ କିନ୍ତୁ ମୁଁ ତାକୁ ଭୁଲିନି ଆଜି ଯାଇ ମୁଁ ତାକୁ ମନେ ରଖିଛି ମୁଁ ଜାଣିଛି ସେ ନିଶ୍ଚୟ ମୋର ହବ। ମୋ କଲେଜ ଲାଇଫରେ ନା ମୁଁ ବହୁତ ଭଲ ଆର୍ଟ କରେ ଆଉ ସେ ଝିଅର ଆର୍ଟକୁ ମୁଁ ନିଜ ହାତରେ କରିଛି ଦେଖିକି ରିଜଲ୍ଟ ଦବ ଶୁଭମ ଦେଇଦେ। ଆରେ ସାନ ଭଉଣୀ ଯେତେବେଳେ କହୁଛୁ ବଡ଼ ଭାଇ ନିଜ ହାତରେ ଦେଇଦେଲେ କିଛି ଅସୁବିଧା ନାହିଁ। ଖୁସି ଦେଖିକରି ରେଜଲ୍ଟଟା ଦେଇଦେବ ଜମା ଲାଜ କରିବନି। ମୁଁ ଟିକେ ଭିତରୁ ଆସୁଛି सब झील समान होती तमें मते भूल रखुच आई मो आखि को मुके विश्वास करि पेला तमे मो मानसी आ मु तो सुख तम कल जीवन साथी अरे से सब अतीत थिला जा हाथर संख्या पथर सुंदर पिंदिबा पाई बेक्र होई जाउतलो से सब को मु भूले जाईची किंतु मु भूलिनी मु ठीक जानिची सेदिन तमर थिला मिछ अभिनय आ विक्रम सहित तमर थिला मिछ अभिनय तथापि कंगा को दुनिया कलंकी निबली कुए किंतु मु दुनिया रे गुच्छरटा को विश्वास करे ना केमिति मो भल पाइबा को भूली जाई मो प्रेमिकर भाई को नहीं करेला केमिति मो पई लखन दिलटी घर ठाणी देला केमिति ए सुनो ए कथा मते न बची ए कथा तुम भाई को बचाओ हम बिना बंची पारिबिनी ए मोनिया करो हे सरीची किंतु मु तम कन्या कार हबा को देबिनी सुनो तुमको दुनिया चरित्र ने मिली कयो आ परस्ती लंपन मिली कयो आजी भूली जाओ मते आ भूली जाओ तुम अपनी प्रेमिका थी नामरी आ भाभी नामो आज ठारू मु तो
ତମର ସେଇ ଅତୀତର ପୁରୁଣା ସ୍ମୃତିକୁ ସାଇତି ରଖିବି ସାରା ଜୀବନ। ଆଉ ବେଳେ ବେଳେ ଆଖିରୁ ଦିଟ ପାଲୁଅ ଗଳେଇ ଆମ ଭଲ ପାଇବାକୁ ମନେ ପକେଇବି। ଆଉ ଏସବୁ ପରେ ବି ତୁ ମତେ ଫାଙ୍କି ଦେଇ ପାରିବୁ? ଇଏ କଣ ତୋର ସେଇ ପ୍ରେମିକା ନୁହଁ? ନା ଏସବୁ ହଉଛି ମିଛ। କୋଉଟା ମିଛ? ତମ ସହିତ ଭାଇର ସମ୍ପର୍କଟା ମିଛ। ତମକୁ ନେଇ ଜୀବନ ସାଥୀ କରିବାକୁ ସେଇଟା ମିଛ। ହଁ ମିଛ ମିଛ ମିଛ। ତାକୁ ଭଲ ପାଇବାଟା ଏଇଟା ବି ମିଛ। I said stop it. ତମ ମୋର ବଦୁଡ଼ିଏ ଶୁଣିବାକୁ ଚାହିଁନି। ଆରେ ମୋ କଥା ଟିକେ ଶୁଣ। ମାନେ ତମେ ତମ ଭାଇ ନାଁ କଣ କିଛି କହିବାକୁ ଚାହୁଁଛ? ଆରେ କହୁନ। ଆରେ ମୋ କଥା ଟିକେ ଶୁଣ। ନାଇଁ ମୁଁ ତମର କୌଣସି କଥା ଶୁଣିବିନି। ମୋ ଭାଇର ଆଖିରୁ ଯେତିକି ଲୁହ ଧରିଛ ମୁଁ ତମ ଆଖିରୁ ସେତିକି ଲୁହ ଧରିବି। ମୋ ଭାଇର ଛାତିକି ଯେତିକି ଆଘାତ ଦେଇଛ ମୁଁ ତମ ଛାତିରୁ ସେତିକି ଆଘାତ ଦେବି। ଆରେ ମୁଁ ନୁହଁ ବରଂ ତମେ ବୋଲି କୁହ। ଆରେ କଣ ତଥାପି ମେଘ ଭରସା ରାତିରେ ଗୋଟେ ନିରିଆ ଝିଅର ଇଜ୍ଜତ ଦେଇଯିବା। ଆରେ କଣ ଦରକାର ଥିଲା ମୋ ଜୀବନର କଳଙ୍କର ଦାଗ ଲଗେଇ ଦେବା? ସେଥିପାଇଁ ମୁଁ ପ୍ରାୟଶ୍ଚିତ କରିସାରିଛି। ଆଜି ତମର ସେ ପ୍ରାୟଶ୍ଚିତଟା ମତେ ସ୍ତ୍ରୀ ସଜେଇ ତମ ବାସର ଘରକୁ ଟାଣି ନେଇ ଆସିଛି। ମୁଁ କିନ୍ତୁ ସେ ବାସର ରାତିକୁ ଗ୍ରହଣ କରିବିନି। ଦେଇଦେବି ସେ ବାସର ଶେଷକୁ ନିଜ ହାତରେ। ନିଭେଇ ଦେବି ସେ ବାସର ନିଜ ହାତରେ। ଠିଆ ହ। ଏପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କର କଥୋପକଥନ ଶୁଣି ଆସୁଥିଲି, ହେଲେ କିଛି କହିନଥିଲି। କିନ୍ତୁ ଏବେ କହିବି, ତୁ ମତେ ବଡ ଭାଇ ବୋଲି ଭଲ ପାଉନା? ଆଉ ସେଇ ବଡ ଭାଇର ଦହି ଦେଇ କହୁଛି ମୁଁ ଯାହା କହିବି ତୁ ରଖିବୁ। ହଁ ଭାଇ କହ, ମୁଁ ତୋର ସବୁ କଥା ରଖିବି। ବୋଉକୁ ନେଇ ତୁ ବାସ ଘରକୁ ଯିବୁ ଆଉ ତାଙ୍କ ସହିତ ବାସର ରାତି କାଟିବୁ। ନାଇଁ ମୁଁ ପାରିବିନି। ଏଇଟା ତ ବଡ ଭାଇର ନିର୍ଦ୍ଦେଶ। ତୋ ଆଦେଶକୁ ମୁଁ ଚନ୍ଦନ କରି ମୋ ଦେହ ସାରା ବୋଳି ହେବି। ହେଲେ ସେ ବାସର ଘରକୁ ଯିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ ରଖିବୁ। କଣ କହ? ମୋ ମୁଣ୍ଡ ଛୁଇଁ ନିୟମ କରି କହ। ତୋ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତୋ ସବୁ ଅନୁରୋଧକୁ ମୁଁ ହସି ହସି ଗ୍ରହଣ କରିବି। ଆମେ ଦି ଜଣ ଆଜି ମୋ ସ୍ତ୍ରୀ ସହିତ ବାସର ରାତି କାଟିବା। ମତେ ତୁ କଥା ବି ଠିକ ଅଛି, ତୋ ଅନୁରୋଧ ରକ୍ଷା କରିବାକୁ ଯାଇ ମୁଁ ଭାଇ ବୋଉ ସହିତ ବାସର ରାତି ଚୁପ କରି କହୁଛି। ତମ ସାହସ ଲାଗୁଛି କେମିତି କଥା କହିବା ପାଇଁ? ତମେ ହଉଛ ମୋ ଦେଢ଼ଶୁର ଆଉ ମୁଁ ହଉଛି ତମ ଭାଇ ବୋଉ। ଆରେ ଭାଇ ବୋଉ ଝିଅ ସାହସ ଲାଗି କେମିତି ତମର? ସେଦିନ ଯଦି ପଞ୍ଚୁ ପାଣ୍ଡବ ଦ୍ରୌପଦୀକୁ ନେଇ ସଂସାର କରି ପୁଣ୍ୟ ଅର୍ଜନ କରିପାରିବ, ଆଉ ପୁରାଣରେ ଦ୍ରୌପଦୀକୁ ମହାଶକ୍ତି ବୋଲି କୁହାଯାଇ ପାରୁଛି, ହେଲେ ତମେ ପାରିବିନି କେମିତି? ହେଲେ କେମିତି? ଦେହ ସହିତ ଦେହର ମିଳନ ସିନା, ହେଲେ ମନ ସହିତ ମନର ମିଳନ ପାପ ନୁହେଁ। ମାନେ ଆଉ ହୃଦୟ ସହିତ ହୃଦୟ ମିଳନ